ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ଜଣାଇବାକୁ ଯାଉଛି, ଆଜି ସମ୍ବାଦର ନ୍ୟୁଜ୍ ପେପରରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି, ଯାହା ମାର୍ଚ୍ଚରେ ମିଳିପାରେ କାଳିଆ ତୃତୀୟ କିସ୍ତି। ପିଏମ୍ କିଷାନର 6000, କାଳିଆର 4000। 2019 ରବି ଋତୁ ପଇସା ଆଉ ମିଳିବାର ନାହିଁ। 2020 ଖରିଫ ଓ ରବି ବାବଦ ସହାୟତା ମିଳିବ। 2021ରେ କ'ଣ ହେବ ନିଷ୍ପତ୍ତି ଏଯାଏ ହୋଇନି। କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥରେ ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। କୃଷି ବିଭାଗରେ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର ଆଉ 2019ରେ ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଅର୍ଥ ଚାଷୀ ହରାଇଲେ। 2020 ଖରିଫ ଓ ରବି ଋତୁ ପାଇଁ କାଳିଆର ତୃତୀୟ ଓ ଚତୁର୍ଥ କିସ୍ତି ଅର୍ଥ ପ୍ରଦାନ କରିବାକୁ ସରକାର ସ୍ଥିର କରିଛନ୍ତି। ସେହିଭଳି ରାଜ୍ୟ ସରକାର ନିଜ ଅର୍ଥରୁ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ ମାତ୍ର 2500 ଟଙ୍କା ଲେଖାଏଁ ପ୍ରଦାନ କଲେ ପ୍ରତିଶ୍ରୁତି ମୁତାବକ 12,500 ଟଙ୍କା ହେବ। 2021 ଖରିଫ ବର୍ଷ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସମ୍ପୃକ୍ତ ଅଧିକାରୀ ଜଣକ କହିଛନ୍ତି। ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବରକାଗଜଟିକୁ ଶେଷ ଯାଏ ପଢ଼ନ୍ତୁ। ନିଶ୍ଚିନ୍ତ ଆପଣ ସବିଶେଷ ତଥ୍ୟ ଜାଣିପାରିବେ।